ହାଇ ଫ୍ରେଣ୍ଡସ୍, ନମସ୍କାର। ୱେଲକମ୍ ଟୁ ମାଇ ଚ୍ୟାନେଲ। ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା ଯେ ଆପଣମାନେ ସେମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣ ମନକୁ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ରଖିଥାନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ କରିବା। ତ ମୋ ବ୍ଲଗ୍ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଛୋଟ ଲାଇକ୍ଟେ ଦିଅନ୍ତୁ, ଗୋଟେ ଛୋଟ କମେଣ୍ଟଟେ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଶୁଣିବା। ତ ଏଇଟା ହେଉଛି ଭାସ୍କରଙ୍କଠୁ। ଆଜି ଗୋଟେ ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ଗୋଟେ ଠାକୁରଙ୍କ ମାସ କହିଲା ଭଳିଆ, ସେଥିପାଇଁ ଚାଲନ୍ତୁ ଗୋଟେ ନୂଆ ଛୋଟ ବନ୍ଦିଶଟେ ଶୁଣେଇବି। ତ ସେ ବନ୍ଦିଶଟା ବହୁତ ବଡ଼, କିନ୍ତୁ ମୁଁ ତାଙ୍କୁ ସଟାକଟରେ କହିକି ଛୋଟ କରୁଛି। ତ ଛୋଟ ବନ୍ଦିଶ ରାଗ ନାଁ ହେଉଛି ପୁରିଆ ଧନଶ୍ରୀ ରାଗ, ଆଉ ଛୋଟ ବନ୍ଦିଶ ଚାଲନ୍ତୁ ଶୁଣିବା କେମିତି ଲାଗୁଛି ଆପଣମାନଙ୍କୁ, ଶୁଣିକି ମୋତେ କହିବେ। पहलिया जन का मोरे, पहलिया जन का मोरे, चनन चनन बाजे चनकारी। पहलिया जन का मोरे, पहलिया जन का मोरे, पहलिया जन चनन चनन बाजे चनकारी। पायलिया जन का मोरे, पायलिया जन का मोरे, पिया समझाओ समझत नाही, पिया समझाओ समझत नाही, सासन नंद मोरी दैगी गारी। पहलिया जन का मोरे, पहलिया जन का मोरे, पहलिया जन छना का पहलिया जन का मोरे, पहलिया जन का मोरे।